ଭବିଷ୍ୟତ ସହ ଖେଳ ଖେଳୁଛି ଓପିଏସ୍ସି। ବର୍ଷ ବର୍ଷର ପରିଶ୍ରମ, ଚାକିରି ଖଣ୍ଡେ ପାଇଁ ସଂଘର୍ଷ, ସବୁକିଛି ଝୁଲି ରହିଛି ଓପିଏସ୍ସିର ଭୁଲ ପାଇଁ। ଆସିଷ୍ଟାଣ୍ଟ ସେକ୍ସନ ଅଫିସରର 796 ପଦ ପାଇଁ ଓଡ଼ିଶା ଲୋକସେବା ଆୟୋଗ ଜାରି କରିଥିବା ମେରିଟ୍ ଲିଷ୍ଟକୁ ଶୁକ୍ରବାର ହାଇକୋର୍ଟ ଖାରଜ କରିବା ପରେ ବିବାଦ ବଢ଼ିଛି। ରାସ୍ତାକୁ ଓହ୍ଲାଇଛନ୍ତି ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ପରୀକ୍ଷାର୍ଥୀ। ଓଡ଼ିଶା ସଚିବାଳୟ ସେବା ନିୟମ 2016କୁ ଓପିଏସ୍ସି ଉଲ୍ଲଙ୍ଘନ କରି ଏହି ମେରିଟ୍ ଲିଷ୍ଟ ପ୍ରକାଶ କରିଥିବା ଦର୍ଶାଇ କୋର୍ଟ ଏହାକୁ ଖାରଜ କରିଛନ୍ତି। 2021-22ରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସରର 796 ପଦ ପାଇଁ ଓପିଏସ୍ସି ଜାରି କରିଥିଲା ବିଜ୍ଞପ୍ତି। 1.5 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ 1104 ଜଣ ଚୟନ ହୋଇଥିଲେ। 2 ଜଣ କ୍ୟାଣ୍ଡିଡେଟ୍ ସେମ୍ ମାର୍କ ରଖୁଛନ୍ତି, ତାହେଲେ ଯିଏ ଜିଏସ୍ର ଅଧିକ ମାର୍କ ରଖିଥିବ ତାଙ୍କୁ ଫାର୍ଷ୍ଟ ରାଙ୍କ ଦିଆଯିବ। କ'ଣ ପାଇଁ ଏଇଟା? କାରଣ ଜିଏସ୍ର ୱେଟେଜ୍ ରହୁଛି, ଆମ ଏକ୍ସାମିନେସନ୍ର ନିଡ୍ ସେୟା। ତ ଯଦି ଜଣେ ଜିଏସ୍ରେ ସପୋଜ୍ କ୍ୱାଲିଫାଇଂ ମାର୍କ 40 ରହିଲା, ରଖିପାରୁନି, ସେ କୋଉ ବେସିସ୍ରେ ତାହେଲେ ସିଲେକ୍ଟ ହବ? ମୋ କ୍ୱେଶ୍ଚିନ୍ ଏଇଟା କି କୋଉ ବେସିସ୍ରେ ସିଲେକ୍ଟ ହବ? ଆମକୁ ହରଡ଼ ହରଡ଼ କେହି ପକେଇ ନାହାନ୍ତି, ଏଠି କାହାର ଭୁଲ ନାହିଁ। ଏଇଟା ମାନେ ଗୋଟେ ଖରାପ ସମୟ ଆମର ଚାଲିଛି। ପ୍ରଥମ କଥା ହେଉଛି ସମୟ ହିଁ ବଡ଼ ବଳବାନ। ଏଠି ଆମେ ପ୍ରିପେୟାର କରୁଥିଲୁ, ଆମେ ବି ଏକ୍ସାମ ଦେଇଥିଲୁ, ଯେଉଁମାନେ ଡିସ୍କ୍ୱାଲିଫାଇ ହେଇଥିଲେ ସେମାନେ ବି ଏକ୍ସାମ ଦେଇଥିଲେ। ଏଠି କାହାର ପର୍ସନାଲି ଯୁଦ୍ଧ ଚାଲିନି, ସେମାନଙ୍କର ହିଁ ଆମର, କିନ୍ତୁ ସମୟଟା ଖରାପ ଚାଲିଛି, ଯେଉଁଥିପାଇଁ ଆମେ ସେମାନଙ୍କୁ ଦୋଷୀ ଭାବୁଛୁ, ସେମାନେ ଆମକୁ ବି ଦୋଷୀ ଭାବୁଛନ୍ତି। 27 ଅଗଷ୍ଟ 2022ରେ ଏସ୍ଓ ପାଇଁ ପରୀକ୍ଷା ହୋଇଥିଲା। ନଭେମ୍ବର 7ରେ ରେଜଲ୍ଟ ପ୍ରକାଶ ପରେ 1104 ଜଣ ଆଶାୟୀଙ୍କ ନାଁ ଥିବା ମେରିଟ୍ ଲିଷ୍ଟ ପ୍ରକାଶ କରିଥିଲେ ଓପିଏସ୍ସି। ଓପିଏସ୍ସି ଏହି ପରୀକ୍ଷାରେ ଅନିୟମିତତା କରିଥିବା ନେଇ ଅଭିଯୋଗ କରି ଅନେକ ପରୀକ୍ଷାର୍ଥୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପ୍ରତି ବିଷୟରେ 40% କ୍ୱାଲିଫାଇଂ ମାର୍କ ରଖିଥିବା ପରୀକ୍ଷାର୍ଥୀ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ବେଳେ ଏହା ଓଡ଼ିଶା ସଚିବାଳୟ ସେବା ନିୟମ 2016ରେ ଉଲ୍ଲେଖ ନାହିଁ ବୋଲି ଅଭିଯୋଗ କରି କୋର୍ଟରେ ଯୁକ୍ତି କରିଥିଲେ ଆବେଦନକାରୀ, ଯାହାକୁ ନେଇ ଏବେ ପ୍ରଶ୍ନ ଘେରକୁ ଆସିଛି ଓପିଏସ୍ସି। ଓଡ଼ିଶା ଜୁଡିସିଆଲ ସର୍ଭିସ ସେଥିରେ କ୍ୱାଲିଫାଇଂ ମାର୍କ ଅଛି, ଡାକ୍ତରମାନଙ୍କର ଯେଉଁ ପେରିଫେରି ଡାକ୍ତରମାନଙ୍କର ରିକ୍ରୁଟମେଣ୍ଟ ସେଥିରେ କ୍ୱାଲିଫାଇଂ ମାର୍କ ଅଛି, ସବୁଥିରେ ଅଛି। ଏଇ ଏଅସରେ ନଥିଲା, ସେଇଟା ଯଦି ରୁଲ୍ ଆମେଣ୍ଡ କରିକିରି କରିଦେଇଥାନ୍ତେ ବା ଆଡ଼ଭର୍ଟାଇଜମେଣ୍ଟ ପୂର୍ବରୁ ସେ ନିୟମଟାକୁ ଆଡ଼ଭର୍ଟାଇଜମେଣ୍ଟରେ ଲେଖିଦେଇଥାନ୍ତେ ତାହେଲେ ଏ ସମସ୍ୟା ହେଇନଥାନ୍ତା, ତେଣୁ ଏହାର ଟାଇମିଂ ଟିକେ ଭୁଲ ହେଇଗଲା। ଏଇଥିରେ ମୁଁ ତ କହିବି ଏଇଟା ବି ଆହୁରି ଦୁର୍ଭାଗ୍ୟଜନକ, ଏଇଥିପାଇଁ କହିବି ବେଶୀ ବି ମୁଁ ସନ୍ତୁଷ୍ଟ ନୁହେଁ। କାରଣ ଦେଖନ୍ତୁ, ଇଏ କ'ଣ ଲଢ଼େଇରେ ଜିତିବା କଥା? ଏଇଟା ଆପେ ଆପେ ଯଦି ଏକ୍ଜିକ୍ୟୁଟିଭ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି କଗ୍ନିଜାନ୍ସ ନେବା କଥା, ସେକ୍ରେଟେରୀ ଅଛନ୍ତି, ସେମାନେ ଦେଖିବା କଥା ଆଚ୍ଛା କ'ଣ ହେଇଛି। ସମସ୍ତେ କହିଦିଅନ୍ତି ଯେ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ସେଥିରେ ଆମର ରୋଲ୍ ନାହିଁ। କେମିତି କହିଦେଉଛନ୍ତି ଆପଣ? କନଷ୍ଟିଟ୍ୟୁସନ ବଡି ଅଜ ପାର୍ଟ ଅଫ୍ ଗଭର୍ଣ୍ଣମେଣ୍ଟ, କନଷ୍ଟିଟ୍ୟୁସନ ବଡି କୁ ଆମେ ରେକମେଣ୍ଡ କରିପାରିବା, ରିକ୍ୱେଷ୍ଟ କରିପାରିବା ନାହିଁ। ଯଦି ରୁଲ୍ ଅଛି, ଆମେ ତ ରୁଲ୍ ବଦଳେଇ ନଥିଲୁ, ଆପଣ ସେ ରୁଲ୍ରେ ଫଲୋ କରିକି କରିକି ରେଜଲ୍ଟ କାଢି ଦିଅନ୍ତୁ। ଏତିକି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଥାନ୍ତେ ତାହେଲେ ସେଇଠି ସମାଧାନ ରହିଯାଇଥାନ୍ତା, ସୂତ୍ର ବାହାରିଥାନ୍ତା। ହରଡ଼ଗଣାରେ ପଡ଼ିଥିବା ଓପିଏସ୍ସି ଏବେ କୁଆଡ଼େ ଯିବ, କେମିତି ଆଶାୟୀଙ୍କ ଦାବି ପୂରଣ ହେବ, ସବୁକିଛି ଜାଣି ଯଦି ଓପିଏସ୍ସି ଏହି ଭୁଲ କରିଥିବ ତାହେଲେ ଏଥିପାଇଁ ଦାୟୀ କିଏ? କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ୍ ନ୍ୟୁଜ।